ଜଲଦା ହାଇସ୍କୁଲ ବନାମ ଦେଓକର୍ଣ୍ଣ ବିଦ୍ୟାପୀଠ ସରକାରୀ ସ୍କୁଲ ବିଷୟରେ ଆଜିକାର ଭିଡିଓରେ ଆସ ଜାଣିବା। ଜଲଦା ହାଇସ୍କୁଲ ପ୍ରତିଷ୍ଠା ବର୍ଷ 1971 ମସିହାରେ ହେଇଥିଲା ଏବଂ ଦେଓକର୍ଣ୍ଣ ବିଦ୍ୟାପୀଠ ପ୍ରତିଷ୍ଠା ବର୍ଷ 1978 ମସିହାରେ ସ୍ଥାପିତ ହୋଇଥିଲା। ଜଲଦା ହାଇସ୍କୁଲ ଲୋକେସନ ଲାଠିକଟା ବ୍ଲକ ଅନ୍ତର୍ଗତ ଜଲଦା ଗ୍ରାମର ଗ୍ରାମାଞ୍ଚଳରେ ଏହି ସ୍କୁଲଟି ଅବସ୍ଥିତ। ଦେଓକର୍ଣ୍ଣ ବିଦ୍ୟାପୀଠ ଲାଠିକଟା ବ୍ଲକ ପାଖରେ ଏହି ସ୍କୁଲଟି ରହିଅଛି। ଜଲଦା ହାଇସ୍କୁଲ ପରିଚାଳନା ଶିକ୍ଷା ବିଭାଗ ସରକାରୀ। ଦେଓକର୍ଣ୍ଣ ବିଦ୍ୟାପୀଠ ପରିଚାଳନା ଶିକ୍ଷା ବିଭାଗ ସରକାରୀ। ଜଲଦା ହାଇସ୍କୁଲ ଶ୍ରେଣୀ ନବମ ଏବଂ ଦଶମ ଶ୍ରେଣୀ ଥିବାବେଳେ ଦେଓକର୍ଣ୍ଣ ବିଦ୍ୟାପୀଠ ଶ୍ରେଣୀ ନବମ ଏବଂ ଦଶମ ଶ୍ରେଣୀ ରହିଅଛି। ଜଲଦା ହାଇସ୍କୁଲ ଲାଇବ୍ରେରୀ 1377ଟି ପୁସ୍ତକ ସହିତ ଲାଇବ୍ରେରୀ ମଧ୍ୟ ରହିଅଛି। ଦେଓକର୍ଣ୍ଣ ବିଦ୍ୟାପୀଠ ଲାଇବ୍ରେରୀ 1102ଟି ପୁସ୍ତକ ସହିତ ଲାଇବ୍ରେରୀ ମଧ୍ୟ ରହିଅଛି। ଜଲଦା ହାଇସ୍କୁଲ ଖେଳ ପଡ଼ିଆ ନାହିଁ। ଦେଓକର୍ଣ୍ଣ ବିଦ୍ୟାପୀଠ ଖେଳ ପଡ଼ିଆ ଏଥିରେ ଏକ ଖେଳ ପଡ଼ିଆ ରହିଅଛି। ଜଲଦା ହାଇସ୍କୁଲ ଶୌଚାଳୟ ପୁଅମାନଙ୍କ ପାଇଁ 2ଟି ଝିଅମାନଙ୍କ ପାଇଁ 3ଟି ଶୌଚାଳୟ ରହିଥିବା ବେଳେ ଦେଓକର୍ଣ୍ଣ ବିଦ୍ୟାପୀଠ ଶୌଚାଳୟ ପୁଅମାନଙ୍କ ପାଇଁ 2ଟି ଏବଂ ଝିଅମାନଙ୍କ ପାଇଁ 2ଟି ରହିଅଛି। ଜଲଦା ହାଇସ୍କୁଲ କମ୍ପ୍ୟୁଟର ଗୁଡ଼ିକୁ ଦେଖିବା। ଜଲଦା ହାଇସ୍କୁଲରେ 15ଟି କମ୍ପ୍ୟୁଟର ଥିବା ବେଳେ ଦେଓକର୍ଣ୍ଣ ବିଦ୍ୟାପୀଠରେ 12ଟି କମ୍ପ୍ୟୁଟର ରହିଅଛି। ଜଲଦା ହାଇସ୍କୁଲ ନିର୍ଦ୍ଦେଶର ମାଧ୍ୟମ ଓଡ଼ିଆ ହୋଇଥିବା ବେଳେ ଦେଓକର୍ଣ୍ଣ ବିଦ୍ୟାପୀଠରେ ମଧ୍ୟ ନିର୍ଦ୍ଦେଶର ମାଧ୍ୟମ ଓଡ଼ିଆ ରହିଅଛି। ଜଲଦା ହାଇସ୍କୁଲ ନିକଟବର୍ତ୍ତୀ ବିଦ୍ୟାଳୟ ହେଲା ଜଲଦା ଏମଇ ସ୍କୁଲ ଏବଂ ଦେଓକର୍ଣ୍ଣ ବିଦ୍ୟାପୀଠ ନିକଟବର୍ତ୍ତୀ ବିଦ୍ୟାଳୟ ଏରଗେଡା ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ ରହିଅଛି। ଆସନ୍ତୁ ଦେଖିବା ଜଲଦା ହାଇସ୍କୁଲର କିଛି ଭିଡିଓ ଏବଂ ଦେଓକର୍ଣ୍ଣ ବିଦ୍ୟାପୀଠ ସ୍କୁଲର କିଛି ଭିଡିଓ। ଆସନ୍ତୁ ଦେଖିବା ଜଲଦା ହାଇସ୍କୁଲର କିଛି ସ୍ମୃତି ଫଟୋ ଗୁଡ଼ିକ ଏବଂ ଦେଓକର୍ଣ୍ଣ ବିଦ୍ୟାପୀଠ କିଛି ସ୍ମୃତି ଫଟୋ ଗୁଡ଼ିକୁ ଦେଖିବା। ଭିଡିଓଟି ଯଦି ଭଲ ଲାଗିଲା ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।